ଶାରୀରିକ ସମ୍ବନ୍ଧ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଗୁପ୍ତ କଥା ରହିଥାଏ, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିଲେ ସେହି ଦମ୍ପତିଙ୍କ ପାଇଁ ଅସୁବିଧା ଓ ଲଜ୍ଜାର କଥା ହୋଇଥାଏ। ତେଣୁକରି ଏହି ଶାରୀରିକ ସମ୍ବନ୍ଧରେ କାହାକୁ କହିବା ଉଚିତ ନୁହେଁ। ନିଜର ବୟସ ବିଷୟରେ କାହାକୁ ମଧ୍ୟ କିଛି କହିବା ଉଚିତ ନୁହେଁ। ଏହାକୁ କେବଳ ନିଜେ ହିଁ ଗୁପ୍ତ ରଖିବା ଉଚିତ। ଘର କଥା ଲୋକମାନେ ନିଜର ଘର କଥା ଅନ୍ୟ ସାଙ୍ଗସାଥୀଙ୍କୁ କହିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେହି କଥାକୁ ନେଇ ସେମାନେ ଲଜ୍ଜାରେ ପଡ଼ିଥାନ୍ତି କିମ୍ବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତେଣୁକରି ଏହି କଥା କାହାକୁ କହିବା ଉଚିତ ନୁହେଁ। ଧନ ଟଙ୍କା ବିଷୟରେ କିଛି ବି କୌଣସି ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ, କାରଣ ଟଙ୍କା ଏମିତିକା ଜିନିଷ ଯାହାକି ମିତ୍ରକୁ ମଧ୍ୟ ଶତ୍ରୁ ବନାଇ ଦେଇଥାଏ। ଡାକ୍ତରଙ୍କ ସହ ହୋଇଥିବା କୌଣସି ପର୍ସନାଲ କଥାକୁ କେବେ ବି କାହା ସମ୍ମୁଖରେ କହିବା କଥା ନୁହେଁ। ଦାନ ଏମିତି କୁହାଯାଏ କି ଦାନ ଓ ଧର୍ମର କଥା ଗୁପ୍ତ ରଖିବା ଦ୍ୱାରା ତାହା ଫଳ ମିଳିଥାଏ, କିନ୍ତୁ ଯେଉଁ ବ୍ୟକ୍ତିମାନେ ଲୋକମାନଙ୍କ ସାମ୍ନାରେ ଦାନ କରନ୍ତି ସେହି ଦାନ କେବେ ମଧ୍ୟ ଫଳ ଦେଇନଥାଏ। ଆପଣ ଭଗବାନଙ୍କୁ ଖୁସି କରିବା ପାଇଁ ଯେଉଁ ମନ୍ତ୍ର ଜପ କରନ୍ତି ତାହା ବିଷୟରେ ମଧ୍ୟ କାହାକୁ କିଛି ବି କହିବା ଉଚିତ ନୁହେଁ। ମାନ ସମ୍ମାନ ପାଇଥିବା କଥାକୁ କୌଣସି ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ ନାହିଁ, ଯାହାକି ସେମାନେ ପ୍ରଶଂସା ନ କରି ଆପଣଙ୍କ ଉପରେ ଚିଡ଼ାଇଥାନ୍ତି, ଯାହାକି ଏହା ଏକ ଲଜ୍ଜାଜନକ ହୋଇଥାଏ। ମାନ ସମ୍ମାନ ପରି ଅପମାନ କଥା ମଧ୍ୟ କାହା ସମ୍ମୁଖରେ କହିବା ଉଚିତ ନୁହେଁ, କାରଣ ସେହି କଥାକୁ ନେଇକି ଆମକୁ ସବୁବେଳେ ସେମାନେ ଚିଡ଼ାଉଥାନ୍ତି। ସୋ ଗାଇଜ୍, ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ମଧ୍ୟ